ତେଣୁ ଏବେ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଦେଶବାସୀଙ୍କୁ ଗଛ ଲଗାଇବା ପାଇଁ। ଗୋଟିଏ ଗଛ ନିଜ ମାଆଙ୍କ ନାଁରେ ଲଗାଇବା ପାଇଁ। ମା ଯେଉଁଭଳିଆ ଭାବେ ଯତ୍ନ ନେଇକି ଆମକୁ ବଢ଼େଇଥାଏ, ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ମାଆକୁ ଯେଉଁଭଳିଆ ଭାବେ ଶ୍ରଦ୍ଧାର ସହ ଯତ୍ନ ନେଇଥାନ୍ତି, ସେ ଭଳିଆ ପ୍ରକୃତିକୁ, ପ୍ରକୃତି ମାତାକୁ ସନ୍ତୁଳିତ କରିବା ପାଇଁ ଗଛ ଲଗାଇବାର ଗୋଟିଏ ବଡ଼ ଅଭିଯାନ ଆଜି ଦେଶରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ତା'ର ନେତୃତ୍ୱ ନେଇଛନ୍ତି। ଆମେ ଆଜି ବି ଆମର ଅନୁଗୁଳ ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଇଏ ଆମର ତାଲଚେରରେ ହାଣ୍ଡି ଧୂଆଁରେ ଆଜି ଆମେ ଗୋଟିଏ ଖାଲି ଥିବା ଜାଗାରେ କମ୍ୟୁନିଟି ପ୍ରପର୍ଟିରେ ଆମେ ଆଜି ଏଠି ଜଙ୍ଗଲ ତିଆରି କରିବାର ଯୋଜନା ଆରମ୍ଭ କଲୁ। ଗଛ ଲଗେଇଲୁ। ସବୁ ଜନପ୍ରତିନିଧିମାନେ, ସବୁ ନାଗରିକମାନେ, ସବୁ ସ୍କୁଲ କଲେଜର ପିଲାମାନେ, ସବୁ ସରକାରୀ ଅଧିକାରୀମାନେ ଏଥିରେ ଯୋଗ ଦେଲେ। ତାଲଚେର ଅନୁଗୁଳରେ ଆମର ପ୍ରଦୂଷଣ ବଢ଼ୁଛି। କୋଇଲା ଖଣି କାରଣରୁ ଏଠି ବହୁତ ଗଛ କଟା ହେଉଛି। ଦେଶର ପ୍ରଗତି ପାଇଁ କୋଇଲା ଆବଶ୍ୟକତା ଅଛି, କିନ୍ତୁ ଆମର ପ୍ରଗତିର ବି ଆବଶ୍ୟକତା ଅଛି। ଆମର ଅଞ୍ଚଳର ପରିବେଶର ବି ସୁରକ୍ଷା କରିବାର ଆବଶ୍ୟକତା ଅଛି। ମୁଁ ଆଜି ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନକୁ, ଏଠି ଯେତିକି ଗଛ କଟା ଯାଉଛି ତା'ର ବହୁଗୁଣା ଗଛ ଏଇଠି ପ୍ରତିବର୍ଷ ଏ ଅଞ୍ଚଳରେ ଲଗାଯାଉ। ରାସ୍ତା କଡ଼ରେ ଲଗାଯାଉ, ଖାଲି ପଡ଼ିଥିବା ଜାଗାରେ ଲଗାଯାଉ, ଅଧିକା ପାର୍କରେ ଲଗାଯାଉ। ସବୁ ନାଗରିକମାନଙ୍କୁ ପ୍ରେରିତ କରାଯାଉ। ଫଳ ଗଛ ବି ସମସ୍ତେ ନିଜ ନିଜ ପରିସର ଲଗାନ୍ତୁ। ଆମ୍ବ, ପଣସ, ଜାମ୍ବୁ, କମଳା, ଲେମ୍ବୁ ଏସବୁ ଗଛ ଲଗାଇଲେ, ଅଁଳା, ହରିଡ଼ା, ବାହାଡ଼ା ଏସବୁ ଗଛ ଲଗାଇଲେ ଔଷଧୀୟ ଆବଶ୍ୟକତା ବି ପୁରା କରିବ, ପରିବେଶ ବି ସନ୍ତୁଳିତ ହେବ। ଆମ ସମସ୍ତଙ୍କୁ ଆହ୍ୱାନ କରୁଛି, ତାଲଚେର ଅଞ୍ଚଳର ଲୋକମାନଙ୍କୁ, ଅନୁଗୁଳ ଜିଲ୍ଲାର ଲୋକମାନଙ୍କୁ, ଅନୁଗୁଳ ସହର ଲୋକମାନଙ୍କୁ, ୟାକୁ ଆମେ ଗୋଟେ ସବୁଜ ବଳୟ ଭାବେ ପରିବର୍ତ୍ତନ କରିବା।